Nerede yumurta? ମାନେ ଜିଲ୍ଲାପାଳ ମହୋଦୟ ଅଛନ୍ତି ଆମର ଆଡିସନାଲ ଚିଫ୍ ଇଞ୍ଜିନିୟର ହୀରାକୁଦ ଡ୍ୟାମ୍ ଡିଭିଜନରେ ଅଛନ୍ତି ଆମର ଡିଷ୍ଟ୍ରିକ୍ଟ ସୋସିଆଲ ସିକ୍ୟୁରିଟି ଅଫିସର ଅଛନ୍ତି ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ମାନେ ଜିଲ୍ଲା ପ୍ରଶାସନ ଏବଂ କ୍ଲିନିନେସ୍ ତା ସାଥିରେ ତାର ସେନିଟେସନ ଏସବୁ ଆମର ଦାୟିତ୍ୱ ରହୁଛି ଏସଏମସି ତାର ତା ଉପରେ ଏସଏମସି ତା ସାଥିରେ ବହୁତ ଇମ୍ପୋର୍ଟାଣ୍ଟ ଗୁରୁତ୍ୱପୂର୍ଣ୍ଣ ରୋଲ୍ ରହୁଛି କିନ୍ତୁ ୟା ସାଥିରେ ଆମର ସିଟିଜେନ୍ ମାନଙ୍କର ବି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ଯେହେତୁ ଯଦି ସିଟିଜେନ୍ ମାନଙ୍କ ସାଥିରେ ମିଳିମିଶିକି ଯଦି ଆମେ ୟା ପାଇଁ ସଂରକ୍ଷଣ ୟା ପାଇଁ କ୍ଲିନିନେସ୍ ଯଦି ଆମେ ନେବାନି ସଚେତନତା କରିବାନି ତାହେଲେ ଏ କାର୍ଯ୍ୟ ଭଲ ଭାବରୁ ହୋଇପାରିବନି ଏଇ ସାଥିରେ ଆଜି ଏଇଟା ଯେଉଁ ଆମର ମହାନଦୀ ଉତ୍ସବ ଯେଉଁ ଆମେ କରୁଛୁ ଏହି ଦିଗରେ ଗୋଟେ କଦମ ଅଛି ତ ମୁଁ ଆଶା କରୁଛି ଆପଣମାନଙ୍କ